ନିକଟରେ ଆକ୍ଟ୍ରେସ୍ ସିଙ୍ଗର ଶ୍ରୁତି ହାସନଙ୍କୁ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଏୟାରପୋର୍ଟରୁ ବାହାରକୁ ଯିବାବେଳେ ଆମ କ୍ୟାମେରା ଲେନ୍ସରେ ନଜର ଆସିଥିଲେ। ସେ ଏକ ବ୍ଲାକ୍ ଟି ସର୍ଟ, ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ଓ ସ୍ପୋର୍ଟ ସୁଜ୍ରେ ବେଶ୍ ଗ୍ଲାମରସ୍ ଦେଖାଯାଉଥିଲେ। ଲିଜେଣ୍ଡରୀ ଆକ୍ଟର କମଲ ହାସନଙ୍କ ଝିଅ ଶ୍ରୁତି ହାସନ ନିଜର ନିଆରା ଅଭିନୟ ଦ୍ୱାରା ନିଜକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ସଫଳ ଆକ୍ଟ୍ରେସ୍ ଭାବେ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। ସେ ପ୍ରଥମେ ଚାଇଲ୍ଡ ଆର୍ଟିଷ୍ଟ ରୂପେ ତାମିଲ ହିନ୍ଦୀ ବାଇଲାଙ୍ଗୁଏଲ ଫିଲ୍ମ ହେ ରାମରେ କାମିଓ ରୋଲ୍ରେ ନଜର ଆସିଥିଲେ। 2008 ର ସୋହମ ଶାହଙ୍କ ହିନ୍ଦୀ ଫିଲ୍ମ ଲକ୍ରେ ଇମ୍ରାନ ଖାନ ଅପୋଜିଟ୍ ଦେଖିବାକୁ ମିଳିଥିଲା। ପରେ 2011 ର ଫ୍ୟାଣ୍ଟାସି ଆଡଭେଞ୍ଚର ଫିଲ୍ମ ଅନଗଙ୍ଗା ଓ ଧୀରୁଡ଼ୁରେ ଅଭିନୟ କରି ତେଲୁଗୁ ଡେବ୍ୟୁ କରିଥିଲେ। ପରେ ଧନୁଷ ଅପୋଜିଟ୍ ଇମୋସନ୍ ଡ୍ରାମା ଫିଲ୍ମ 3ରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ ଏବଂ ଏହାପରେ ତାଙ୍କୁ ଅଭିନୟ କ୍ୟାରିୟରରେ ଖୁବ୍ ମାଇଲେଜ୍ ମଧ୍ୟ ମିଳିଥିଲା। ପରେ ସେ ହିନ୍ଦୀ ଫିଲ୍ମ ଦବଙ୍ଗର ତେଲୁଗୁ ରିମେକ୍ ଫିଲ୍ମ ଗବ୍ବର ସିଂରେ ପବନ କଲ୍ୟାଣ ଅପୋଜିଟ୍ରେ ନଜର ଆସିଥିଲେ, ଯାହା ବକ୍ସ ଅଫିସ୍ରେ ବେଶ୍ ଆୟ କରି କମର୍ସିଆଲ ସକ୍ସେସ୍ ମଧ୍ୟ ପାଇଥିଲା। ପରେ 2013 ର ତେଲୁଗୁ ଆକ୍ସନ୍ ଫିଲ୍ମ ବଲୁପୁରେ ରବି ତେଜା ଅପୋଜିଟ୍ ଅଭିନୟ କରିଥିଲେ, ଯାହା ବକ୍ସ ଅଫିସ୍ରେ ହିଟ୍ ହୋଇଥିଲା। ସେହି ବର୍ଷ ପ୍ରଭୁଦେବାଙ୍କ ରମୈୟା ବସ୍ତାବୟା ଓ ନିଖିଲ ଆଡଭାନୀଙ୍କ ଡି ଡେ ଭଳି ହିନ୍ଦୀ ଫିଲ୍ମରେ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। 2014 ର ତେଲୁଗୁ ଫିଲ୍ମ ୟବଦୁ ରେସ୍ ଗୁରମ୍ ପୂଜାଇରେ ଅଭିନୟ ସହ ପ୍ରଥମ ଥର ତେଲୁଗୁ ଆକ୍ସନ୍ କମେଡି ଫିଲ୍ମ ଅଗଡୁରେ ଆଇଟମ୍ ଡ୍ୟାନ୍ସ ନମ୍ବରରେ ନଜର ଆସିଥିଲେ। ପରେ 2015 ର ଅକ୍ଷୟ କୁମାର ଅପୋଜିଟ୍ ହିନ୍ଦୀ ଫିଲ୍ମ ଗବ୍ବର ଇଜ୍ ବ୍ୟାକ୍, ତେଲୁଗୁ ଆକ୍ସନ୍ ଫିଲ୍ମ ଶ୍ରୀମାନ୍ତୁଡ଼ୁ ଓ ୱେଲକମ୍ ବ୍ୟାକ୍ରେ ଦେଖିବାକୁ ମିଳିଥିଲା। ଏହାସହ ରକି ହ୍ୟାଣ୍ଡସମ୍, ପ୍ରେମମ୍, କଟମରା ୟୁଡୁ, ବେହେନ ହୋଗି ତେରି, ଦ ପାୱାରରେ ତାଙ୍କ ଅଭିନୟକୁ ଦେଖିବାକୁ ମିଳିଥିଲା। ସେ ନିଜର ଅଭିନୟ କ୍ୟାରିୟର ଭିତରେ ଏଡିସନ୍ ଆୱାର୍ଡ, ଫିଲ୍ମଫେୟାର ଆୱାର୍ଡ ସାଉଥ, ଏସିଆ ଭିଜନ ଆୱାର୍ଡ ଭଳି 13ଟି ଆୱାର୍ଡ ନିଜ ନାମରେ କରିପାରିଛନ୍ତି। ଆଗାମୀ ଦିନରେ ତାଙ୍କର ସଲାର, ଲବମ୍ ଭଳି ତେଲୁଗୁ ଫିଲ୍ମ ଆସିବାକୁ ଯାଉଛି, ତେବେ ଏଥିରେ ସେ ନିଜର ଗ୍ଲାମର ଓ ଆକ୍ଟିଂ ଦ୍ୱାରା ଫ୍ୟାନ୍ମାନଙ୍କୁ କ'ଣ ଭେଟି ଦେବେ ତାହା ଦେଖିବା ବାକି।